ଗାଁକୁ ନାହିଁ ରାସ୍ତା, ପାନୀୟ ଜଳର ବ୍ୟବସ୍ଥା ନାହିଁ, କିନ୍ତୁ ଅନାବଶ୍ୟକ ପୋଖରୀ ପାହାଚ ନିର୍ମାଣ ନାଁରେ ସରକାରୀ ଅର୍ଥ ହଡପ କରୁଥିବା ଅଭିଯୋଗ କରିଛନ୍ତି ନିଆଳିବାସୀ। ସରକାର ବିକାଶର ପ୍ରଚାର କରୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ଦୂର ହେଉନି ସମସ୍ୟା। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ କସରଦା ପଞ୍ଚାୟତ ସାମନ୍ତରା ସାହିରେ ଏଯାଏ ରାସ୍ତା ନିର୍ମାଣ ହୋଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଗାଁକୁ ଆସିପାରୁନାହିଁ ଆମ୍ବୁଲାନ୍ସ। ଦୁଇ ବର୍ଷ ପୂର୍ବରୁ ଗାଁରେ ବହୁ ଗ୍ରାମକୁ ପାଣି ପାଇପ୍ ସଂଯୋଗ କରିଥିଲେ ବି ପାଣି ମିଳୁନାହିଁ। ଏବେ ବି ଏକମାତ୍ର ନଳକୂଅରୁ ଲୌହଯୁକ୍ତ ପାଣି ଉପରେ ଭରସା କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ରାସ୍ତା ତ ହେଇପାରୁନି, ଆମେ ବୁଢ଼ା ବୁଢ଼ୀ ହେଲୁଣୁ, ଏପଟ ସେପଟ ଯାଇପାରୁନୁ, ଆଉ ଏମିତି ଆଉ କ'ଣ। ବର୍ଷା ବର୍ଷା ହେଲେ ପାଣି ହେଇଯାଉଛି ଦାଣ୍ଡରେ, ଏଇ ପାଣି ଦେଇଛନ୍ତି ଯେ ଗୋଟେ ଗୋଟେ ଖୁଣ୍ଟି ବସେଇ ଦେଇଛନ୍ତି, ପାଣି ନାହିଁ। ସବୁ ଗାଡ଼ିଆ ପାଣି ସୁବିଧା ନାହିଁ, ଏଇଠି ପାଇପ୍ ଲାଇନ୍ ବସେଇ ଦେଇଛି ହେଲେ ପାଣି ଏବେ ଯାଏଁ ଆସିବାକୁ ନାହିଁ। ରାସ୍ତା ବି ବର୍ଷା ଦିନେ ପୁରା ପିଚୁ କାଦୁଅ ହେଇଯାଉଛି, ଗାଡ଼ି ଫାଡ଼ି ଗଲାବେଳେ ଭାରି ହଇରାଣ ହେଉଛି। ତ ଯିଏ ବି ସ୍କୁଲ ବେଳେ କଲେଜ ବେଳେ ଚାକିରି କଲାବେଳେ ବି ଯିଏ ସବୁ ବହୁତ ହଇରାଣ। ହଁ ମୁଁ ପଡ଼ିଗଲି ଶିକ୍ଷା ପାଇଁ ଥରେ କ'ଣ ରାସ୍ତା ସକାଶେ ହଁ ତା କଥା ଚିନ୍ତା କରେ ଟିକେ ସବୁ ବର୍ଷ ପରେ ବର୍ଷ ଗଡ଼ୁଛି, ନେତା ପରେ ନେତା ପରିବର୍ତ୍ତନ ହେଉଛନ୍ତି, କିନ୍ତୁ ଗ୍ରାମର ସମସ୍ୟାର ସମାଧାନ ହୋଇପାରୁନାହିଁ। ଗାଁରେ ଥିବା ଦଳପୂର୍ଣ୍ଣ ପୋଖରୀକୁ ଅନାବଶ୍ୟକ ଭାବେ ନିମ୍ନମାନର ପାହାଚ ନିର୍ମାଣ କରି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ମାଧ୍ୟମରେ ସରକାର 2,50,000 ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଆବଶ୍ୟକ ଅନୁଯାୟୀ ଗ୍ରାମରେ ପିଇବା ପାଣି କି ରାସ୍ତା ନିର୍ମାଣଟିଏ କରିପାରିଲେ ନାହିଁ। କେବଳ ସେତିକି ନୁହେଁ, ଗାଁରେ 70 ବର୍ଷୀୟ ମହିଳାଙ୍କୁ ଭତ୍ତା ମିଳୁନଥିବାରୁ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଭତ୍ତା ତ କହିବି କହିବି ବୋଲି ଆପ୍ଲାଏ କରିଛି, ସବୁ କରିଛି, ଭତ୍ତା ଦେଇନାହାନ୍ତି ଏପର୍ଯ୍ୟନ୍ତ ମୋତେ। ଆପଣଙ୍କୁ କେତେ ବୟସ ହେଲାଣି? ହଁ ମୋତେ ଆସିକରି 70 ଆଉ। ସରପଞ୍ଚକୁ ସବୁ ଦିଆହେଇଛି, ସବୁ ଲେଖାପଢ଼ା ସବୁ ଦିଆ ହେଇକିରି ଦିଆ ହେଇଯାଇଛି, ହେଇପାରୁନି। ପ୍ରାୟ 15 ଖଣ୍ଡେ ୱାର୍ଡ଼ର ଲୋକଙ୍କର ଏପଟେ ଗମନାଗମନ ରାସ୍ତା, ଏଇ ଗହିରଣା ହେଉଛି ପୂର୍ବ ଚକ, ସମସ୍ତଙ୍କ ସମ୍ପତ୍ତି ଏଇପଟେ ରହିଲା, ଆଉ ବାଟ ଅନ୍ୟତ୍ର କୁଆଡ଼େ ଯିବା ପାଇଁ ନାହିଁ ବାଟ ରାସ୍ତା। ଏଇଟା ଆମ ଯଦି ନିଜ ଜାଗା ଥିଲା ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟକୁ ପଳେଇଲା, ତେଣୁ ଏଇ ବାବଦରେ ଆମେ 3-4-5 ଟର୍ମ ଗଲାଣି ସରପଞ୍ଚକୁ, ଯେତେ ରିକ୍ୱେଷ୍ଟ କଲେ ମଧ୍ୟ ହେଇପାରୁନି। ଆଜି ହେବ, କାଲି ହେବ, ପରନ ହେବ, ହଁ କରିଦେବା, ଆଉ 2 ମାସ ଯାଉ, ଏଇ ଟାଇପ୍ର ଆମକୁ କହୁଛନ୍ତି। କାହିଁ ଭୋଟ୍ ଦେବୁ? ଆମେ ଭୋଟ୍ ଦେବାର ନାହିଁ, ଆମର ତ ଛୁଆପିଲା ଯାଇପାରୁନାହାନ୍ତି, ଆଣ୍ଠିଏ ପାଣିରେ ପଶିଯାଉଛନ୍ତି ଏପଟରେ। ଜରୁରୀକାଳୀନ ଭାବେ ଗାଁକୁ ପାଣି ବ୍ୟବସ୍ଥା ସହ ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଗ୍ରାମବାସୀ ଭୋଟ୍ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। କଟକ ନିଆଳିରୁ ଶାନ୍ତନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।